ଜଗନ୍ନାଥ ଭାଇ ମାନେ ମୁଁ ହଉଛି ଆପଣଙ୍କର ମିଶ୍ର ତନ୍ମୟ। ଆଜି ହଉଛି ରାଜେଶର ଜନ୍ମଦିନ। ତ ଆମେ ଯାଉଛୁ କିଛି ଗାଈ କୁକୁର ପଶୁପକ୍ଷୀ ମାନଙ୍କୁ ଖାଇବାକୁ ଦବାକୁ। ତ ବିସ୍କୁଟ କିଣେଇକି ଆସିଛି ହେରି। ଇଏ ହଉଛି ରାଜେଶ। ଆଜି ରାଜେଶ ର ଜନ୍ମଦିନ ତ ସେ ଖାଇବାକୁ ଦଉଛି କୁକୁର ମାନଙ୍କୁ ଦେଖନ୍ତୁ। ଗ୍ରୁପରେ ପୁଣି ଛଡା ହବ ନା। ଭାଇ ମାନେ ଆମେ ଏବେ ଆସିକି NH ରେ ପହଞ୍ଚିଗଲୁ। ତ ଗାଈ ମାନେ ଏଠି ଶୋଇଛନ୍ତି। ଏବେ ଖାଇବାକୁ ଦିଆହବ ଆଉ। बहन डर गई, बहन डर गई, बहन डर गई। भाईर जन्मदिन मत आसिक देखो गाई गाड़ी आसुची भाई मैंने सब रुटी सैला तो आम जाऊँ काली देखा नेक्स्ट ब्लॉग रे।